ବନସ୍ତି ଡାକିଲା ଗଛ ମାଟି ଓ ମୌସୁମୀର ମିଳନ ପର୍ବ ପୂର୍ଣ୍ଣ ଯୌବନର ଦୀପ୍ତି ନେଇ ଧରିତ୍ରୀକୁ ଛୁଇଁଛି ରଜ ଗାଁ ଆମ୍ବତୋଟାରେ ଝୁଲୁଛି ଦୋଳି ଘରେ ଘରେ ଜମିଛି ରଜ ପାନ ପୋଡ଼ପିଠା ମଣ୍ଡାପିଠା ଓ କାକରା ପିଠାର ଆସର ବାଡ଼ି ବଗିଚାରୁ ଛୁଟୁଛି ରଙ୍ଗଣୀ ହରଗୌରୀର ସୁବାସ କାରଣ ଆଜି ପହିଲି ରଜ ସବୁଠି ଉତ୍ସବର ମାହୋଲ ରଜ ପର୍ବ ପରେ ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ନେଇ ଖୁସି ହୋଇଛି ଚଷା ପୁଅର ମନ କୃଷିଭିତ୍ତିକ ସାମାଜିକ ଚଳଣୀରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନୋରଞ୍ଜନର ଆସର ଯୋଗାଇଛି ରଜ ପର୍ବ ପାରମ୍ପରିକ ପର୍ବରେ ବସୁଧା ବା ପ୍ରକୃତି ମାତାଙ୍କ ଅବଦାନକୁ ସ୍ମରଣ କରିବାର ପରମ୍ପରାକୁ ତିନି ଦିନ ଧରି ପାଳନ କରାଯିବ ଆଜି ପହିଲି ରଜ ପାଳନ ହେଉଥିବା ବେଳେ ଆସନ୍ତାକାଲି ରଜ ସଂକ୍ରାନ୍ତିରୁ ଆରମ୍ଭ ହେବ ବର୍ଷା ଋତୁ ବନସ୍ତେ ଡାକିଲା ଗଜ ବରଷକେ ଥରେ ଆସିଛି ରଜ ଆସିଛି ରଜ ଲଗେନି ନୂଆ ସଜ ବାଜ ବଉଳ ଲଗେନି ନୂଆ ସଜ ବାଜ କଟକ ଭୁବନେଶ୍ୱର କେଉଁଝରରେ ପାରମ୍ପରିକ ରଜ ପର୍ବ ପାଳନ ପାଇଁ ପୋଡ଼ପିଠା ଓ ପାନଖିଆ ସହିତ ଝିଅମାନେ ରଜ ଦୋଳି ଓ ପୁଚି ଖେଳୁଛନ୍ତି ଏପଟେ ପୁଅମାନେ ଲୁଡ଼ୁ ତାସ୍ ବାଗୁଡ଼ି ଆଦି ଖେଳି ରଜ ପାଳନ କରୁଛନ୍ତି ରଜଦୋଳି ସାଙ୍ଗକୁ ପାରମ୍ପରିକ ପିଠାରେ ମଗୁଛି ଭୁବନେଶ୍ୱରର ପାନ୍ଥ ନିବାସ ରଜ ଉପଲକ୍ଷେ ରଜପାନ ମେହେନ୍ଦି ସହ ନିଆରା ପରିବେଶ ଭେଟି ଦେଇଛି ଓଟିଡିସି ଓ ପର୍ଯ୍ୟଟନ ବିଭାଗ 14-16 ପର୍ଯ୍ୟନ୍ତ ଭୁବନେଶ୍ୱର ପାନ୍ଥ ନିବାସରେ ପାଳନ ହେଉଛି ରଜ ମହୋତ୍ସବ ଗଛ ନାହିଁ ବୋଲି ଆମେ ଏଇଠିକି ଆସିଛୁ ଖେଳିବା ପାଇଁ ଗାଁ ଗାଁ ଗହଳିରେ ଆମ୍ବ ଗଛରେ ଡାଳି ଥାଏ ବୋଲି ଆମେ ଖେଳିପାରୁ ତୋଳି ଦୋଳି ଖେଳିଲି ନୂଆ ଡ୍ରେସ୍ ପିନ୍ଧିଲି ମେହେନ୍ଦି ଲଗେଇଲି ଆଜିଠୁ ତ ଷ୍ଟାର୍ଟ ହେଇଗଲେ ସଜବାଜ ମୁଁ ବି ସାଜ ହେଇକି ପୁରା ମେହେନ୍ଦି ଲଗେଇଛି ଆପଣ ଦେଖିପାରୁଥିବେ ଅଳତା ବି ଲଗେଇଛି ଆଜି ପହିଲି ରଜ ପାଳନ ହେଉଥିବା ବେଳେ ଆସନ୍ତାକାଲି ରଜ ସଂକ୍ରାନ୍ତି ତୃତୀୟ ଦିବସରେ ଭୂମି ଦହନ ଏବଂ ଚତୁର୍ଥ ତଥା ଅନ୍ତିମ ଦିବସରେ ପାଳନ ହେବ ବସୁମତୀ ସ୍ନାନ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି ସତ୍ରୁପା ସାମନ୍ତରାୟ କବିତା ସ୍ୱାଇଁ ଏବଂ କେଉଁଝରରୁ ମାଷ୍ଟର ସୈନମଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍